ମୋ ସହ ସେ ଇଜ୍ଜତ ନେଲା, ଶାରୀରିକ ସମ୍ପର୍କ ରଖିଲା। ମୁଁ ଏବେ କ'ଣ କରିବି? ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ, ବାହାଘର ସବୁ ହେଲା। ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ, ବାହାଘର ସବୁ ହେଲା। ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ 1 ତାରିଖରେ ଛାଡ଼ିଦେଲେ। ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ, ବାହାଘର ସବୁ ହେଲା। ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ 1 ତାରିଖରେ ଛାଡ଼ିଦେଲେ।